କୃଷକମାନଙ୍କ ପାଇଁ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ଟଙ୍କା। ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଏହି ଖବର ଅନେକ ଚାଷୀଙ୍କୁ ଆଶ୍ୱସ୍ତି ଦେବ। ତେବେ କେଉଁ ଚାଷୀ ଏହି ଟଙ୍କା ପାଇବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା ବିଷୟ। ନିକଟରେ ପଡ଼ୋଶୀ ରାଜ୍ୟ ଉପରେ ମିଚଙ୍ଗ ସାଇକ୍ଲୋନର ଘୋର ପ୍ରଭାବ ପଡ଼ିଥିଲା। ଏହି କାରଣରୁ କୃଷକଙ୍କ ଫସଲ ନଷ୍ଟ ହୋଇଯାଇଥିଲା। ଫସଲ କ୍ଷତି ସହିଥିବା ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ ସରକାର। ଏହି ଟଙ୍କା ଆଜି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହା କୁହାଯାଇପାରେ ଯେ ଏହି ଟଙ୍କା ଯୋଗୁଁ ଅନେକ ଅନ୍ନଦାତାଙ୍କୁ ଆଶ୍ୱସ୍ତି ମିଳିବ। ଯଦି ମିଚଙ୍ଗ ବାତ୍ୟାରେ ଆପଣଙ୍କ ମଧ୍ୟ ଫସଲ ନଷ୍ଟ ହୋଇଯାଇଛି, ତେବେ ଆପଣ ମଧ୍ୟ ଏହି ଲାଭର ଫାଇଦା ଉଠାଇ ପାରିବେ। ଅନ୍ୟପକ୍ଷରେ ଆନ୍ଧ୍ରରେ ଏବେ ଚାଷୀ ପାରମ୍ପରିକ ଫସଲ ବଦଳରେ ସେଓ ଚାଷ କରୁଛନ୍ତି ଏବଂ ଅଧିକ ଲାଭ ବି କରୁଛନ୍ତି। ଏକର ଏକର ଜମିରେ ଆପଲ ଚାଷ କରିଆସୁଛନ୍ତି ଏବଂ 3 ବର୍ଷ ଧରି ଲକ୍ଷ ଲକ୍ଷ ରୋଜଗାର କରି ଆସୁଛନ୍ତି ଚାଷୀ। ଏଠାରେ ଜଣେ ଚାଷୀ 30 ଏକର ଚାଷ ଜମିରୁ 12 ଏକର ଜମିରେ ଧାନ ଚାଷ କରିଥିବା ବେଳେ 6 ଏକର ଜମିରେ ମକା ଏବଂ ସୋରିଷ ଚାଷ କରିଛନ୍ତି। ମାତ୍ର 12 ଏକର ଅବଶିଷ୍ଟ ଜମିରେ ଆପଲ ଚାଷ କରିଥିଲେ। 2021 ମସିହାରେ ପଶ୍ଚିମବଙ୍ଗରୁ 350 ଆପଲ ଚାରା ଆଣି ଲଗାଇଥିଲେ। ଏଥିରୁ ତାଙ୍କୁ ପ୍ରଚୁର ଲାଭ ମିଳିଛି। ଆପଲ ଚାରା ପ୍ରତି 40 ଟଙ୍କା ଦେଇ ଆଣିଥିଲେ। ଏଥିପାଇଁ ସେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରିଥିଲେ। ମକା, ଧାନ ଓ ଅନ୍ୟ ଶସ୍ୟ ଜାତୀୟ ଫସଲରୁ ସେ 50,000 ଟଙ୍କା ଲାଭ କରିଥିଲେ। ସେହି ବର୍ଷ 1,50,000 ରୋଜଗାର ହୋଇଥିଲା। ଚାରା ରୋପଣର 9 ମାସ ପରେ ଆପଲ ଫଳ ଧରିଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଲାଭ କରିଥିଲେ ଆନ୍ଧ୍ରପ୍ରଦେଶ।